କରୋନା କଟକଣାରେ ଭାଙ୍ଗୁଛି ଧୈର୍ଯ୍ୟ। ସରକାର ଅନେକ ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି, ଘରେ ରହିବାକୁ ଅନୁରୋଧ ମଧ୍ୟ କରୁଛନ୍ତି, କିନ୍ତୁ କହିପାରିବା ଜୀବନ ଜୀବିକା ଉପରେ ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ୁଛି, ଯାହା ପାଖରେ କହିପାରିବା ଯେଉଁ ଯୁବ ଓକିଲମାନେ ଅଛନ୍ତି ସେମାନେ ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ମୁଁ ଦେଖେଇବି ଆପଣଙ୍କୁ ହାଇକୋର୍ଟ ସାମ୍ନାର ଦୃଶ୍ୟ ଦେଖେଇବି, ଦେଖିବା ଯେଉଁ ଯୁବ ହାଇକୋର୍ଟରେ ଯେଉଁମାନେ ଯୁବ ଓକିଲ ଅଛନ୍ତି ସେମାନେ ଗୋଟେ ପ୍ରକାର ନିଆରା ପ୍ରତିବାଦ କରୁଛନ୍ତି, ପରିବା ବିକୁଛନ୍ତି। ଯେହେତୁ ଦୀର୍ଘ ଦିନ ହେବ ଲକଡାଉନ ସଟଡାଉନ ରହିଛି ଏବଂ ଗୋଟେ ପ୍ରକାର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି, ଯଦି କହିବା ଜନତା କର୍ଫ୍ୟୁ ପରଠାରୁ ଗୋଟେ ପ୍ରକାର ପ୍ରଭାବ ପଡ଼ିଛି, ଜୀବନ ଜୀବିକା ଉପରେ ଅଧିକ ପ୍ରଭାବ ପଡ଼ିଛି। ସେଥିପାଇଁ ବିଭିନ୍ନ ପନ୍ଥା ଆପଣ ଜାଣନ୍ତି, ଆମେ ମଧ୍ୟ ଆଗରୁ ଆପଣଙ୍କୁ ଦେଖେଇଛୁ କିଛି ଅଟୋ ବ୍ୟବସାୟ ଅଟୋ ଡ୍ରାଇଭର ବା ଅନେକ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ବିଭିନ୍ନ ରୂପରେ ପରିବା ହଉ ଓମଫେଡ ହଉ ଏଭଳି ବ୍ୟବସାୟ କରୁଥିଲେ, କିନ୍ତୁ ଅବିକା ଦେଖିବାକୁ ମିଳିଛି ଗୋଟେ ନୂଆ ଢଙ୍ଗର ପ୍ରତିବାଦ ଓକିଲମାନେ କରୁଛନ୍ତି, ପରିବା ବିକୁଛନ୍ତି। ଦେଖିପାରୁଥିବେ ଓକିଲମାନେ ଯେଉଁ ହାଇକୋର୍ଟ ସାମ୍ନାରେ ଦୃଶ୍ୟ ଏଇଟା ଦେଖିପାରୁଥିବେ, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗେ ଆମେ ଆଲୋଚନା କରିବା କ'ଣ କହିବେ ଏ ଯେଉଁ ପ୍ରତିବାଦ, ଏ ଯେଉଁ କ'ଣ ପାଇଁ ଆପଣ ଆଜି ଏ ସଂସ୍ଥାକୁ ଆପଣେଇଲେ? ଦେଖନ୍ତୁ ସାର୍, ମାର୍ଚ୍ଚ 23ରୁ ଆଜ୍ଞା ଲକଡାଉନ ହେଲା ସାରା ଭାରତବର୍ଷର, ଓଡ଼ିଶାର ବି ହେଲା, ଓଡ଼ିଶାର ଆଜ୍ଞା ସେବେଠୁ ହାଇକୋର୍ଟ କତିରୁ ଟ୍ରାଏଲ କୋର୍ଟ ସବୁ ବନ୍ଦ ହେଇଗଲା। ଆମର ଯେଉଁ ୱେଲଫେୟାର ଫଣ୍ଡ ଅଛି 5 କୋଟିରୁ 7 କୋଟି ଟଙ୍କା ଅଛି ବର୍ତ୍ତମାନ ଷ୍ଟେଟ ବାର କାଉନସିଲର, ତ ସେ ୱେଲଫେୟାର ଫଣ୍ଡଟା କେତେବେଳେ ଡିସପ୍ୟୁଜ ହବ? କ'ଣ ଆଡଭୋକେଟ ମାନେ ମରିଗଲେ? ଯଦି ୱେଲଫେୟାର ଯଦି ଠିକ୍ ସମୟରେ ଆମେ ନ ପାଇଲୁ ପଇସା, ଇଭିନ୍ ଆମେ ଜଣେଇଲା ପରେ ବାର କାଉନସିଲ ବି ଗୋଟେ ନୋଟିଫିକେସନ କଲେ, ଓଡ଼ିଶା ହାଇକୋର୍ଟ ବି କହିଲା ଯେ ହଁ ତାକୁ ଦିଅ, ଏବଂ ନୋଟିଫିକେସନ କରିଲା ପରେ ସେମାନେ ଆମକୁ ଫର୍ମ ମାଗିଲେ, ଆମେ ବି ଡ୍ୟୁ ଡେଟ୍ର ଫର୍ମ ବି ଦେଲୁ, କିନ୍ତୁ ଆଜ୍ଞା ଫର୍ମ ଦେବାର ଆଜି 3 ମାସ ହେଇଗଲା, ନା ପଇସା ଦେବାର କୌଣସି ନୋଟିଫିକେସନ ଅଛି, ନା ପଇସା ଆମେ ଏତେ ପର୍ଯ୍ୟନ୍ତ ପାଇଲୁ। ତେଣୁ ଆମ ପରିବାରକୁ ବଞ୍ଚେଇବୁ ନା, ଆମେ ବଞ୍ଚିଛୁ। ତେଣୁ ରାଜ୍ୟ ସରକାର ସବୁ ପ୍ରକାର ଲକଡାଉନ କଟକଣା ସଟଡାଉନ କଟକଣା କରୁଛନ୍ତି, କିନ୍ତୁ ଆଜ୍ଞା କେହି କଲେ ନାହିଁ। ଆଜ୍ଞା ନା ରାଜ୍ୟ ସରକାର କଲେ, ନା ଆମ ଆଇନଜୀବୀ ପରିଷଦ କଲେ। ଦେଖନ୍ତୁ ବହୁତ ରାଜ୍ୟ ସରକାର ତାମିଲନାଡ଼ୁ ଆଜ୍ଞା 3 ନା 5 ହଜାର ଟଙ୍କା ଦେଇସାରିଲେଣି, ଅନ୍ୟ ସରକାର ବି ଦେଇସାରିଲେଣି ଆଡଭୋକେଟ। ଆଜ୍ଞା ଏ ଭାରତ ସରକାର କିମ୍ବା ଓଡ଼ିଶା ସରକାର ବେଳେ ୱେଡେଡ ମାନଙ୍କର କଥା କେହି ଚିନ୍ତା କରୁନାହାନ୍ତି ଯେ ଆଡଭୋକେଟ କ'ଣ ଆମ ସମାଜର ମଣିଷ ନୁହନ୍ତି? ନା ସମାଜରେ ଆମର କ'ଣ ରେସ୍ପନ୍ସିବଲ ନାହିଁ? ସମାଜରେ ଆମେ ସେବା କରୁନୁ? ତ ଆମ କଥା ଟିକେ ପ୍ରୋଜେକ୍ଟ କରନ୍ତୁ। ପରିବାର ପୋଷିବା ପାଇଁ ଗୋଟେ ନୂଆ ଢଙ୍ଗରେ ପ୍ରତିବାଦ ଏବଂ ପରିବାର ପୋଷିବା ପାଇଁ ନୂଆ ଢଙ୍ଗରେ ଆପଣେଇଛନ୍ତି ଯେଉଁମାନେ ଯୁବ ଓକିଲମାନେ ଅଛନ୍ତି, ଆଉ ଜଣେ ଯୁବକ ଓକିଲ ଅଛନ୍ତି, କ'ଣ କହିବେ ଏ କଥାକୁ ଯଦି ଦେଖିବା ପାଇଁ? ସରକାର ଲକଡାଉନ ସଟଡାଉନ କରୁଛନ୍ତି, ନିୟମ ମଧ୍ୟ କଡ଼ାକଡ଼ି କରୁଛନ୍ତି, ଘରେ ରୁହନ୍ତୁ ଯାହାଫଳରେ କରୋନାରୁ ବ୍ୟାପିବ କିନ୍ତୁ ବଞ୍ଚିପାରିବେ, କିନ୍ତୁ ଯଦି ଦେଖିବା ତା ପାଇଁ ଗୋଟେ ସରକାର ବ୍ୟବସ୍ଥା କରିପାରିବେ, ଜୀବନ ଜୀବିକା କଥା ପଡ଼ୁଛି, ଆପଣ ଯେତେବେଳେ ଜୀବନ ଗୋଟେ ପଟେ ଜୀବିକା ଗୋଟେ ପଟେ ଦରକାର, ଆବଶ୍ୟକତା ଦୁଇଟା ଦରକାର, ଏବେ ସେଥିପାଇଁ ଆପଣ ଏ ସଂସ୍ଥାକୁ ଆପଣେଇଲେ କି? ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ବହୁତ ଲୋକଙ୍କ ପାଇଁ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରୁଛନ୍ତି, ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କୁ ଚାଉଳ ମିଳୁଛି, ଡାଲି ମିଳୁଛି, ଗହମ ମିଳୁଛି, ତେଲ ମିଳୁଛି, ସବୁ ମିଳୁଛି, କିନ୍ତୁ ଗୋଟେ ଆଇନଜୀବୀର ରେସନ କାର୍ଡ଼ ଖଣ୍ଡେ ବି ନାହିଁ କି ଲେବର କାର୍ଡ଼ ନାହିଁ, କୌଣସି କାର୍ଡ଼ ନାହିଁ। ଲେବର କାର୍ଡ଼ରେ ଦେଇଛନ୍ତି ଯେଉଁମାନେ ବିଧବା ଭତ୍ତା ପାଇଛନ୍ତି ସେମାନେ 3 ମାସର ଭତ୍ତା ବି ସରକାର ଦେଇଛି, ଏବଂ ରାଜ୍ୟ ସରକାର ରେସନ କାର୍ଡ଼ରେ ଦେଉଛି 3 ମାସ ଚାଉଳ ଦେଉଛି, ବର୍ତ୍ତମାନ କେନ୍ଦ୍ର ସରକାର ବି କରିଛନ୍ତି ନଭେମ୍ବର ମାସ ପର୍ଯ୍ୟନ୍ତ ସମସ୍ତ ଯେଉଁ ରହିଛି ରେସନ କାର୍ଡ଼ରେ ଯେଉଁ ମୂଲ୍ୟ ରହିଛି ଚାଉଳ ଡାଲି ଗହମ ଏଗୁଡ଼ା ସବୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ, କିନ୍ତୁ ଏଇ ଯେଉଁ ଆମେ ଯେଉଁ ଆଇନଜୀବୀ ରହିଛୁ ଆମର ନା ରେସନ କାର୍ଡ଼ ଅଛି ନା ଲେବର କାର୍ଡ଼ ଅଛି, କୌଣସି କାର୍ଡ଼ ନାହିଁ। ବର୍ତ୍ତମାନ ଆମକୁ ଯେଉଁ ବାର କାଉନସିଲ, ମୁଁ ତ ଦୃଢ଼ ନିନ୍ଦା କରିବି, ଆମର ଯେଉଁ ରହିଛି ଷ୍ଟେଟ୍ ବାର କାଉନସିଲକୁ ମୁଁ ଦୃଢ଼ ନିନ୍ଦା କରୁଛି, ଏଇଥିପାଇଁ ଦୃଢ଼ ନିନ୍ଦା କରୁଛି ଯେ ଷ୍ଟେଟ୍ ବାର କାଉନସିଲ ନୋଟିଫିକେସନ କାଢ଼ିଲା ଯେ ଲିଗାଲ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ପାଇଁ ଯୁବ ଆଇନଜୀବୀମାନଙ୍କ ପାଇଁ ଯେଉଁ ନିଡ଼ି ଲୟର ମାନେ ରହିଛନ୍ତି ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯିବ। ଏପଟ ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ ରହିଛି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବାଜିଲା, ଏବଂ ଆମେ ଜାଣିଲୁ ସାରା ଓଡ଼ିଶାରେ ଯେଉଁ ଆଇନଜୀବୀ ଯୁବ ଆଇନଜୀବୀ ମାନେ ରହିଛନ୍ତି ସେମାନେ ଗୋଟେ ପର୍ଟିକୁଲାର ଡ୍ୟୁ ଡେଟ୍ ଭିତରେ ଯାଇକି ବାର କାଉନସିଲରେ ଆପ୍ଲାଏ କଲେ ଯେ ସହାୟତା 10,000 ସହାୟତା ମିଳିବ, କିନ୍ତୁ ଯେଉଁ ଡ୍ୟୁ ଡେଟ୍ ବାର କାଉନସିଲ ଡିକ୍ଲେୟାର କଲା ପର୍ଟିକୁଲାର ଡ୍ୟୁ ଡେଟ୍, ଆଜି ପର୍ଯ୍ୟନ୍ତ ବାର କାଉନସିଲ ଡ୍ୟୁ ଡେଟ୍ କଲାନି ଯେ କେଉଁ ଡ୍ୟୁ ଡେଟ୍ରେ ନିଡ଼ି ଲୟର ଯୁବ ଆଇନଜୀବୀ ମାନଙ୍କୁ ସହାୟତା ଦିଆଯିବ। ସରକାର କହୁଛନ୍ତି ଲକଡାଉନ ସଟଡାଉନ ମାନି ଘରେ ରୁହନ୍ତୁ, କିନ୍ତୁ ଆପଣ ଏ ସଂସ୍ଥାକୁ ଆପଣେଇଲେ କାହିଁ? ପରିବା ବ୍ୟବସାୟ କ'ଣ ପାଇଁ ଆପଣେଇଲେ? ଆଜ୍ଞା ଦୁଃଖର କଥା ହେଲା ଯେଉଁମାନେ ସରକାର ଯେଉଁ କହିଛି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏବଂ ଲକଡାଉନ ସଟଡାଉନ ନିୟମକୁ ମାନନ୍ତୁ, କେଉଁମାନେ ମାନିପାରିବେ? ଯେଉଁମାନଙ୍କ ପେଟକୁ ସରକାର ରେସନ କାର୍ଡ଼ରେ ଚାଉଳ ଡାଲି ତେଲ ଦେଇଛି ସେଇମାନେ ମାନିପାରିବେ, ଘରେ ରହିକି ମାନିପାରିବେ ବିନା ମୂଲ୍ୟରେ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଘର ଭଡ଼ା ଦେବୁ ଏବଂ ଆମେ ଯେଉଁ ଚାଉଳ କିଣିକି ଖାଇବୁ ସେ ଚାଉଳ ନହେଲେ ଆମକୁ ସରକାର ପ୍ରତ୍ୟେକ ଆଇନଜୀବୀମାନଙ୍କୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସରକାର ଆମକୁ ଡାଲି ଚାଉଳ ତେଲ ଯେଉଁ ଫାଇନାନ୍ସିଆଲ ଦରକାର ଯେଉଁ ଆବଶ୍ୟକ ମୌଳିକ ଆବଶ୍ୟକତା ରହିଛି ସରକାର ଆଇନଜୀବୀମାନଙ୍କୁ ଚିହ୍ନଟ କରି ଚାଉଳ ଡାଲି ଲୁଣ ତେଲ ଦିଅନ୍ତୁ, ଆମେ ଆଇନ ମାନିବୁ ଏବଂ ଘରେ ରହିବୁ, ଏ ମୋର ସରକାରଙ୍କର ଅନୁରୋଧ।
भाव में जहाँ प्रतिक्रिया नौते कि युव वकिल मैंने अच्छे हाइकोर्ट सामने पर बिक्री करश्चित भाव में कहीपर जीवन जीविका कथा पड़ी सरकार तो अनेक योजना करूँ सरकार कौन योजना करना जहाँफल से मैंने राजरास्ता को ओल्लाउं राजरास्त पर बिकुं एभली अभिनव भाव में पदाक आसुँच पर बिक्री आरंभ करश्चित भाव में सरकार आप दृष्टि देवा आवश्यक अच्छी कटक ज्ञान सुब्रत विश्वजित दर्ग डट इन।